ମଉସା ଅଜା ଭାଇ ଘୁଣି ଦେଶାଶୁ ଶଶୁ ମଳାଶୁର ଅଳି ଶିଶୁ ସମସ୍ତଙ୍କୁ ଏକା ଲେଖେ ମୋର ଓଲିକି କାହିଁକି ନା ଡାକିଛନ୍ତି ମୋତେ ଆପଣଙ୍କୁ ବୋଲିକି ଏତେ ପରିଶ୍ରମ କରି ଆଜ୍ଞା ଆମକୁ ଓଡ଼ିଶାରୁ ଡାକିଛନ୍ତି, ଛୋଟ କଥା ନୁହଁ ଆଜ୍ଞା, ଏତେ ପରିଶ୍ରମ କରିକି ଓଡ଼ିଶାରୁ ଆମକୁ ଡାକିଛନ୍ତି। ମୋର ଭାରି ଇଚ୍ଛା ହଉଛି ସେମାନଙ୍କୁ ଗାଧେଇକି ଦିନଟା ଗେଲ କରି ଦେଇଥାନ୍ତି, କିନ୍ତୁ ତାଙ୍କ ଭିତରୁ 8 ଜଣ ପ୍ରବଳ ଭୂମିକା ନଉଛନ୍ତି, ସେଥିପାଇଁ ମୁଁ ଗେଲ କରିପାରୁ। ଆଉ ଧନ୍ୟବାଦ ଦେବି ସନ୍ତୋଷ ବାବୁ, ଯିଏ ଏଇ ଭଦ୍ର ବ୍ୟକ୍ତି ମୋତେ ଯୋଗାଯୋଗ କରିଥିଲେ। ସନ୍ତୋଷ ଭାଇ ଭାଇ ମୋର ପ୍ରବଳ ଚର ମୁଁ ଯାଇପାରିବିନି, କହିଲେ କିଛି ନାହିଁ ଗୁଣା, ମୁଁ ଆପଣ ଖାଲି ଷ୍ଟେଜକୁ ଯିବେ, ଏମିତି ହାତ ଦେଇଦେବେ, ଦାନ୍ତ ଦେଇଦେବେ, ଏତିକି କରିଦେବେ, ଆପଣ ପଳେଇ ଆସିବେ। ମୁଁ କହିଲି ନାଇଁ ସନ୍ତୋଷ ବାବୁ ମୁଁ ଯିବି, କିନ୍ତୁ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା ସେ ଏତେ ଭଦ୍ର ବୋଲି, ଖାଲି କଥାବାର୍ତ୍ତା ତାଙ୍କର ଭଦ୍ର ନୁହଁ, ତାଙ୍କର 40 ଜଣ ଭଦ୍ର। ଏ ବିଧାନସଭା ଚାଲିଲେ ବିଧାନସଭା ଯିବେ, ତାପରେ ଏକାଠି ପରିଷ୍କାର କରିବେ, ତାଙ୍କର କଥାବାର୍ତ୍ତା ଭଦ୍ର ନାହିଁ, ତାଙ୍କ 40 ଜଣ ଭଦ୍ର, ତାଙ୍କର ଆଚାର ବ୍ୟବହାର ଭଦ୍ର, ଏମିତିକି ତାଙ୍କର ମୁଣ୍ଡ ଠାରୁ ଅଣ୍ଟା ଯାଏ ଭଦ୍ର, ଅଣ୍ଟା ବୋଲି ମୁଁ କହିପାରିବି। କିନ୍ତୁ ମୁଣ୍ଡ ଠାରୁ ଅଣ୍ଟା ଯାଏ ପୁରା ଭଦ୍ର ଲୋକ, ତାଙ୍କର ମନରେ ବିଶ୍ୱାସ କରନ୍ତୁ ଗର୍ବ ବୋଲି ଗୋଟେ ଜିନିଷ ଆପଣ ପାଇବେନି। ମୁଁ ହାତ ମାରି ଚେକ୍ କରିଛି, ଗର୍ବ ପାଇବେନି, ଖାଲି ପାଇବେ ଯଦି ଟିକେ ଥଣ୍ଡା ସକାଶ ଗର୍ଭ ପାଇବେ, ନହେଲେ କିଛି ପାଇବେନି। ଭାରି ଖୋଲାମେଲା ଲୋକ, ଏତେ ଖୋଲାମେଲା ଲୋକ, ତାଙ୍କ ବିଷୟରେ କ'ଣ କହିବି, ଯଦି ଟିକେ ଗରମ ହୁଏ ପ୍ୟାଣ୍ଟ ସାର୍ଟ ସେ ଘୁଟି, ତାଙ୍କର ସବୁ ସୁନ୍ଦର, ମୁଣ୍ଡ ଠାରୁ ପାଦ ଯାଏ ସବୁ ସୁନ୍ଦର, ଖାଲି ଏଇ ଜାଗାଟା ଅସୁନ୍ଦର। ଆଉ ବେଶୀ କିଛି କହିବିନି, ବେଶୀ କହିଲେ ପେଟରେ କାଟିଦେବି। ସନ୍ତୋଷ ବାବୁ ମୁଁ ବେଶୀ କିଛି କହୁ ନାହିଁ, ସନ୍ତୋଷ ବାବୁଙ୍କ ପାଇଁ ଗୋଟେ ଝଟା କାଢି ହେଇଯାଉ ଭାଇ। ସନ୍ତୋଷ ବାବୁ ବିଷୟରେ ଏକ ମଜାରେ କହିଲି, କିନ୍ତୁ ରିଏଲି ସେ ବହୁତ ବଡ଼ ବଡ଼ ଲୋକଙ୍କୁ ବସେଇ ଦେଇଛନ୍ତି, କାହିଁକି ଜାଣିଛନ୍ତି, କାହିଁକିନା ସେ ଆଗରୁ ବସନ୍ତି ପ୍ରତିନିଧି। ନାଇଁ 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 ଏକ ମଜାରେ କହିଲି, ସିରିୟସଲି ବହୁତ ଭଲ ଲୋକ, ଏତେ ଭଲ ଯେ ତାଙ୍କ ଦେହରେ ଖାଲି ଭଲ ଗୁଡ଼ା ସଲ ସଲ ହେଇକି ବୁହେ। ନାଇଁ ଆଉ କିଛି କିଛି କହିବିନି, ସନ୍ତୋଷ ବାବୁ ଯେତେ କ'ଣ ଭାଇ ଅଛନ୍ତି, ଯେତେ ଜାଗା ଆଜ୍ଞା ମୁଁ ପ୍ରୋଗ୍ରାମ କରୁଛି, ଖୋଲା କଥା ବାଙ୍ଗାଲୋର ଫାର୍ଷ୍ଟ ଟାଇମ୍ ଆସିଲି, ଆମର ପ୍ରଥମ ଥର, ଏତେ ଗର୍ବ ଲାଗୁଛି ମୋତେ, ବେଳେ ବେଳେ ଫିଲ୍ ହେଉଛି ମୁଁ ଗର୍ଭବତୀ ହେଇଯିବି କି, ଏତେ ଗର୍ବ ଲାଗୁଛି। ମୁଁ ଘରୁ ଯେତେବେଳେ ବାହାରିଲି ମୋତେ ମୋ ବାପା କହିଲେ ବାଙ୍ଗାଲୋରରେ 2 ଲାଙ୍ଗୁଏଜ୍ ଚାଲେ, ଗୋଟେ କନ୍ନଡ ନହେଲେ ଇଂଲିଶ। ମୁଁ କହିଲି କନ୍ନଡ ତ ମୁଁ ପିଲାବେଳେ କହୁଛି, କାହିଁକି ମୋର ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର, ଆଉ ମୁଁ ଇଂଲିଶ ଶୁଣିଲେ ତ 3 ସେଟା ହେଉଛି, ତଥାପି ଇଂଲିଶ କଥା ଯେମିତି ଶୁଣିଲି ଫ୍ଲାଇଟ୍ ଆସିଲାକୁ ଅଧା ଲୋକ ଇଂଲିଶରେ କଥାବାର୍ତ୍ତା, ହୋଟେଲରେ ପହଞ୍ଚିଲି ଇଂଲିଶରେ କଥାବାର୍ତ୍ତା, ଆଉ ଦିନଯାକ ରୁମ୍ରୁ ବାହାରିଲି କାହିଁକି ଇଂଲିଶରେ କ'ଣ କହିଲୁ। ଜଷ୍ଟ ସନ୍ଧ୍ୟାବେଳକୁ ଆସିଛି ହୋଟେଲ ଦୁଆର ମୁହଁରେ, ଆମର 2 ଓଡ଼ିଆ ଭାଇ ତାଙ୍କର ଆମ ଭାଷାରେ କଥାବାର୍ତ୍ତା ହେଉଛନ୍ତି, ତାପରେ ମୁଁ ଏଠି ଆସି ପହଞ୍ଚ
ভাই মানে এতে মতো ভুল পাচ্ছি এতে ভুল পাচ্ছি কি তা টোকা লুকিয়ে ভিতরে হাত মতো কেলে নালি আপনারে ওহে কি সরে কামি আমি এইটি আউ ঠিকই যাইতে না ধুতি কাছে কাটা ও বেড়া হলো ভিতরে হাত পেতে ভিজিছ তাহলে ব্যাঙ্গালোরে আমার ভিডিও ভাইরাল এই কাটা নালি আমো এটিকে আসিলা পরে মতো জাগাইয়া পাইলি বহু সারা ভালো ভালো ব্রাণ্ড স্পন্সর হয়েছেন কিন্তু আজ্ঞা মো কমিটিকে যে স্পন্সর মিলছেন মুম্বই পর স্পন্সর তড়ি পেট বিন্ধ নাশক কি আসুর প্রেজেন্ট নুয়া কমিটি ইচ্ছা ধরা ঘুঘুনি ভকারি ভাষা ভক্তা প্রেজেন্ট গুলুয়া কমিটি কিন্তু পুয়া যদি 99 রকিবে তিনজন
মোর ভক্তি দেবি কেবে কই দেখি যদি শ্বশুর মানে কয় না এই রিলেক্স দিকে বলা ধরতি মোর ঝুঁকি দেবি এই সাথে কোনা বলা জঙ্গিয়া মোর ঝুঁকি দেবি শুনেছতি তাহলে কার সব জেন্টস মানে করো কাইনি না আমার তো সব সোনা দাও না দেখো ভাই বলে ତେଣୁ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଥାଉ ଦେଖିଥିବା ଗୋଟେ ଭିଡିଓ ଭାଇରାଲ ହେଇଥିଲା ଶଶୁର ଏତେ ପ୍ରୋଜେକ୍ଟ